ଆଦାନୀ ପାୱାରକୁ ମିଳିଲା ଆଉ ଏକ ସଫଳତା। କର୍ପୋରେଟ ସଷ୍ଟେନେବିଲିଟି ଆସେସମେଣ୍ଟ କ୍ଷେତ୍ରରେ ଆଦାନୀ ପାୱାର ଲିମିଟେଡକୁ ମିଳିଲା ଦମଦାର ସ୍କୋର। 2023-24 ଆର୍ଥିକ ବର୍ଷ ପାଇଁ ଗ୍ଲୋବାଲ ରେଟିଂ ଏଜେନ୍ସି ପକ୍ଷରୁ ହୋଇଥିବା କର୍ପୋରେଟ ସଷ୍ଟେନେବିଲିଟି ଆସେସମେଣ୍ଟରେ ମୋଟ 100 ମାର୍କରୁ 67 ସ୍କୋର କରିଛି ଆଦାନୀ ପାୱାର। ଏହାର ତୁଳନା ସେକ୍ଟରାଲ ଆଭରେଜ 42 ଏବଂ ଆଦାନୀ ପାୱାର ଲିମିଟେଡର 2023 ଆର୍ଥିକ ବର୍ଷର ସ୍କୋର 48 ସହ କରାଯାଇପାରେ। ଏହି ସ୍କୋର ସହିତ ଆଦାନୀ ପାୱାର ଗ୍ଲୋବାଲ ଇଲେକ୍ଟ୍ରିକ୍ ୟୁଟିଲିଟି କ୍ଷେତ୍ରରେ ଶ୍ରେଷ୍ଠ 80% ସାମିଲ ହୋଇଛି। କର୍ପୋରେଟ ସଷ୍ଟେନେବିଲିଟି ଆସେସମେଣ୍ଟ ସ୍କୋରରେ ଏକାଧିକ ଉପାଦାନ ଯେମିତିକି ମାନବାଧିକାର, ଟ୍ରାନ୍ସପେରେନ୍ସି ଏବଂ ରିପୋର୍ଟିଂ, ଜଳ, ବର୍ଜ୍ୟ ଏବଂ ପ୍ରଦୂଷଣ ଆଦି ଶ୍ରେଷ୍ଠ 100% ରହିଛି। ଏହାଛଡ଼ା ଅନ୍ୟ 3 ଉପାଦାନ ଯେମିତିକି ଏନର୍ଜି, ଅକୁପେସନାଲ୍, ହେଲ୍ଥ ଆଣ୍ଡ ସେଫ୍ଟି ଏବଂ କମ୍ୟୁନିଟି ରିଲେସନ୍ସିପ୍, ଯାହାକି 90% କିମ୍ବା ତାଠୁ ଅଧିକ ଶ୍ରେଣୀରେ ରହିଛି। S&P ଗ୍ଲୋବାଲ ଆସେସମେଣ୍ଟ ସ୍କୋର ହେଉଛି S&P ESG ସ୍କୋର, ଯେଉଁଥିରେ କମ୍ପାନୀର ପ୍ରଦର୍ଶନକୁ ଦର୍ଶାଯାଇଥାଏ। ତେବେ ଆଦାନୀ ପାୱାର ଲିମିଟେଡ୍ର S&P ଗ୍ଲୋବାଲ ESG ସ୍କୋର ମଧ୍ୟ 67 ରହିଛି। ଏହି ଉଲ୍ଲେଖନୀୟ ଅଭିବୃଦ୍ଧି ପରିବେଶ, ସାମାଜିକ ଓ ଶାସନ ସିଦ୍ଧାନ୍ତକୁ ସାମିଲ କରିବା ନେଇ ସମର୍ପଣକୁ ରେଖାଙ୍କିତ କରୁଛି। ଆଦାନୀ ପାୱାର ଲିମିଟେଡ୍ ହେଉଛି ଆଦାନୀ ଗ୍ରୁପ୍ର ଏକ ଅଂଶୀଦାର କମ୍ପାନୀ, ଯାହାକି ଦେଶର ସର୍ବବୃହତ ଘରୋଇ ଥର୍ମାଲ ବିଦ୍ୟୁତ ଉତ୍ପାଦନକାରୀ କମ୍ପାନୀ। କମ୍ପାନୀ ପାଖରେ ମୋଟ 7,510 ବିଦ୍ୟୁତ ଉତ୍ପାଦନ କ୍ଷମତା ରହିଛି। ଗୁଜରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ତାମିଲନାଡ଼ୁରେ କମ୍ପାନୀର 11 ଥର୍ମାଲ ପାୱାର ପ୍ଲାଣ୍ଟ ରହିଛି। ଏହାଛଡ଼ା ଗୁଜରାଟରେ 40 MW ସୋଲାର ପାୱାର ପ୍ଲାଣ୍ଟ ମଧ୍ୟ ରହିଛି। ବିଦ୍ୟୁତ କ୍ଷେତ୍ରରେ ବିଶ୍ୱସ୍ତରୀୟ ବିଶେଷଜ୍ଞଙ୍କୁ ନେଇ ଗଠିତ ଏକ ଟିମ୍ ସହଯୋଗରେ ଆଦାନୀ ପାୱାର ନିଜର ବିକାଶ କ୍ଷମତା ପ୍ରାପ୍ତ କରିଛି। କମ୍ପାନୀ ଭାରତରେ ଗୁଣବତ୍ତା ଏବଂ ଶସ୍ତା ବିଜୁଳି ଉପଲବ୍ଧ କରାଇବା ନେଇ ଜ୍ଞାନକୌଶଳ ଏବଂ ଟେକ୍ନୋଲୋଜିର ପ୍ରୟୋଗ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।